আরম্ভ হেলানি পার্বণ পাই প্রস্তুতি। এথর পূজারে কিছু নিয়ারা পাই লাগিছন্তি ভুবনেশ্বর শৈলেশী বিহার তলপড়িয়া পূজা কমিটি। 2017 গজানন পূজা আয়োজিত করে চর্চারে থিবা এই কমিটি চলিত বর্ষ 50 ফুট উচ্চতার মূর্তি পাই আরম্ভ করিছন্তি কাম। এথিপাই কমিটি যাজপুর মঙ্গলপুর অঞ্চলরু 7 জন কারিগরঙ্কু নিয়োজিত করিছি। আগামী 7 তারিখরে বিঘ্নরাজঙ্କ পূজা অনুষ্ঠিত হেবাকୁ ଥିବାରୁ কারিগରଙ୍କ ଆଖିରୁ ନିଦ ହଜିଛି। ବିଳମ୍ବିତ ରାତି ଯାଏ କାମ କରି ଦାୟିତ୍ୱ ସାରିବାକୁ କାରିଗର ତପ୍ତର ହେଉଥିବା ବେଳେ କମିଟି ପକ୍ଷରୁ କରାଯାଇଛି ଆନୁଷଙ୍ଗିକ ସହଯୋଗ। ଚଳିତ ବର୍ଷ 50 ଫୁଟ ଉଚ୍ଚର ଗଣପତି ପ୍ରଭୁ ଶ୍ରୀରାମଙ୍କ ରୂପରେ ଦେବେ ଦର୍ଶନ। ରାଜାରାମ ବେଶରେ 15 ଫୁଟର ଧନୁଧରି ଗଣପତି ବିରାଜିତ ହେବାକୁ ଥିବାବେଳେ ପାଖରେ 8 ଫୁଟର ମୂଷିକ ପ୍ରଭୁଙ୍କୁ ତୀର ବଢ଼ାଇ ଦେବାର ମୁଦ୍ରାରେ ଶୋଭା ପାଇବେ। ପୂଜାକୁ ଆକର୍ଷଣୀୟ ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମୂର୍ତ୍ତି ଆମର ବାଉଁଶ, ତାଟି, ଅଖା, ନଡ଼ା, ମାଟି, ପୁଟି ଇତ୍ୟାଦିରେ ହେଉଛି। ମୂର୍ତ୍ତିର ଉଚ୍ଚତା ଆମର 50 ଫୁଟ ରଖାଯାଇଛି। ଆଉ ମୂର୍ତ୍ତିଙ୍କ ଆକୃତି ହେଉଛି ରାଜାରାମଙ୍କ ଆକୃତିର ମୂର୍ତ୍ତି ହେଇଛି। ଆଉ ମୂଷାର ହାଇଟ୍ ଆମର 8 ଫୁଟ ରଖାଯାଇଛି ଏ ବର୍ଷ। ମୂଷାଟି ଏ ବର୍ଷ ତୀର ବଢ଼ଉଛି ଠାକୁରଙ୍କୁ। ଆଉ ଠାକୁର ଯୋଉ ଧନୁ ଧରିଛନ୍ତି ଧନୁ, ଗେଟ୍ଟା ଆମର 80 ଫୁଟ ରହିଛି ଏ ବର୍ଷ। ଆଉ ଗେଟ୍ରେ ଆମର ୟୁଜ୍ ହେଉଛି ତାଟି, ଡଲା ଆଉ ଇଏ ତାଳପତ୍ର, ଏଇସବୁରେ ଗେଟ୍ ଇକୋ ଫ୍ରେଣ୍ଡଲି ହେଉଛି। ଆମର ପୂଜା 7 ତାରିଖରେ ଆରମ୍ଭ, 15 ତାରିଖରେ ଭସାଣି। ଆମର ସବୁଦିନ 8 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ପ୍ରଥମ ଦିନ ପ୍ରସାଦ ସେବନ ରହୁଛି। ଆମର CCTV ବ୍ୟବସ୍ଥା ଅଛି, ଛୋଟ ପିଲାଙ୍କ ପାଇଁ ଦୋଳି ଲାଗିବ। ଆମର ପୋଲିସ ମାନଙ୍କ ପାଇଁ ଅଛି ଏଠି ରୁମ୍ ହେଇଛି, ହେଲ୍ପ କଣ୍ଟ୍ରୋଲ ରୁମ୍ ହେଇଛି। ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ କୁଲଦୀପ ପଟ୍ଟନାୟକ ଆସୁଛନ୍ତି, ଲିପ୍ସା ମହାପାତ୍ର ଆସୁଛନ୍ତି, ତାରିଖ ଜୀ ଆସୁଛନ୍ତି। ପ୍ରଥମ ଦିନ ଭଜନ ସନ୍ଧ୍ୟା ଅଛି। ଆମର ମୂର୍ତ୍ତିରେ ପୁଟି, ଅଖା, ବାଉଁଶ ଏ ବର୍ଷ ଟିକେ ଆମେ ରଡ୍ ୱେଲ୍ଡିଂ ଦେଇ କରୁଛୁ। ଆଉ ତାପରେ ସବୁ ନ୍ୟାଚୁରାଲ କଲର ସବୁ ଲାଗୁଛି। ମୂର୍ତ୍ତି ନିର୍ମାଣ ଠାରୁ ସାଜସଜା ସବୁ ହେଉଛି ନିଆରା ଢଙ୍ଗରେ। ପରିବେଶକୁ ସୁହାଇଲା ଭଳି ଉପକରଣ ଯୋଗାଡ କରାଯାଇ ହେଉଛି ବ୍ୟବହାର। ପ୍ରଦୂଷଣ ସୃଷ୍ଟି କରୁଥିବା କୌଣସି ବି ସାମଗ୍ରୀ ମଣ୍ଡପ କିମ୍ବା ମୂର୍ତ୍ତିରେ ବ୍ୟବହାର କରାଯାଉନଥିବା କୁହାଯାଇଛି। ମୂର୍ତ୍ତି ନିର୍ମାଣରେ ମାଟି, ନଡ଼ା, ପୁଟି, ଅଖା ଓ ବାଉଁଶ ତାଟି ବ୍ୟବହାର ହେଉଥିବା ବେଳେ ତୋରଣକୁ ମଧ୍ୟ କରାଯାଉଛି ପରିବେଶ ଅନୁକୂଳ। ପ୍ଲାଷ୍ଟିକ କିମ୍ବା ସେହିଭଳି କିଛି ପରିବେଶ ବିପଦ ସୃଷ୍ଟି କରୁଥିବା ପଦାର୍ଥ ବଦଳରେ କୁଲା, ଡାଲା ଓ ବାଉଁଶ ତାଟ ବ୍ୟବହାର କରାଯାଇଛି। 8 ବର୍ଷର ଏହି ପୂଜା କମିଟି 80 ଫୁଟର ଆକର୍ଷଣୀୟ ତୋରଣ ପ୍ରସ୍ତୁତି କାମରେ ଲାଗିଛି। ପୂଜା ପୂର୍ବରୁ ଏସବୁ କାମ ସରିବ ବୋଲି କହିଛନ୍ତି ନିୟୋଜିତ ମଣ୍ଡପ ଓ ମୂର୍ତ୍ତି କାରିଗର। ଦେଢ଼ ମାସ ହେବ ଆମର କାମ ଆରମ୍ଭ ହେଲାଣି। ଆମେ 7 ଜଣ କାରିଗର କାମ କରୁଛୁ। ମେନ୍ ଗଣେଶ ମୂର୍ତ୍ତି ଆମର 50 ଫୁଟର ରହିଛି। ତା ଆମର ପୁଟି ଆଉ ମାଟି ଆଉ ନଡ଼ା ମାଧ୍ୟମରେ ଆର୍ମେଚର ତିଆରି ହୋଇଛି। ରଡ଼ ମାଧ୍ୟମରେ ବି ୱେଲ୍ଡିଂ କରାହେଇକି ହାଇଦ୍ରାବାଦୀ ଶୈଳୀର ମୂର୍ତ୍ତିର ଆବରଣ ପ୍ରଥମେ ଦିଆହେଇଛି। ତାପରେ ଆମେ ଫିନିସିଂ ପୁଟି ମାଧ୍ୟମରେ କରିଛୁ। ଆଉ ଇକୋ ଫ୍ରେଣ୍ଡଲି ସବୁ ହୋଇଛି। ଆଉ ମୂଷା ଆମର 8 ଫୁଟ ରହିଛନ୍ତି। ଶ୍ରୀରାମଙ୍କ ଅବତାରରେ ଏଥର ପୂଜା ପାଇବେ ବିଘ୍ନରାଜ। ହାତରେ ଯେଉଁ ମୁଖ୍ୟ ଆୟୁଧ ରହିବ ଆମର ଧନୁସର, ଆଉ ଆଶୀର୍ବାଦ ରହିବ, ଆଉ ଶଙ୍ଖ ପଛ ସାଇଡ଼ ହାତରେ। ଧନୁତିର ଆମର 30 ଫୁଟର ଧନୁର ଆୟୋଜନ କରାହେଇଛି। ଆଉ ମୂଷା ଯେଉଁ 8 ଫୁଟ ରହିଛି ତାର ଧନୁ, ସେ 30 ଫୁଟର ଧନୁ ସରଟାକୁ ଧରିକି ସେ ପ୍ରଭୁଙ୍କୁ ଜଷ୍ଟ ବଢ଼େଇବାର ମୋଟିଭରେ ରଖାହେଇଛି। ପ୍ରତିଦିନ ତ ଆମେ 12ରୁ 15 ଘଣ୍ଟା ସମୟ ଦେଉଛୁ ଏଥିରେ କାମ କରିବାରେ। ଆମେ ପୂଜା ପୂର୍ବରୁ ଆମେ କମ୍ପ୍ଲିଟ୍ ଦେବାକୁ ବହୁତ ପ୍ରୟାସ ଚଲେଇଛୁ। ରାଜଧାନୀର ଏହି ପରିବେଶ ଅନୁକୂଳ ପୂଜା ଉତ୍ସବ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।